ଗୋଟିଏ ଦେଶରେ ଜଣେ ରାଜା ଥିଲେ। ତାଙ୍କର ଚାରି ପୁଅ। ପୁଅମାନଙ୍କର ନାଁ ମଳୟ ବସନ୍ତ, ବିରହ ବସନ୍ତ, ବିଜୟ ବସନ୍ତ ଓ ବିରାଜ ବସନ୍ତ। ରୂପରେ ଯେମିତି ଗୁଣରେ ବି ସେମିତି। ଦିନେ ସଭାରେ ଚାରି ପୁଅ ଯାକ ବସିଛନ୍ତି। ରାଜା ମନ୍ତ୍ରୀଙ୍କୁ ପଚାରିଲେ, ମନ୍ତ୍ରୀ, ମୋର କେଉଁ ପୁଅଟି ରାଜଗାଦି ପାଇଁ ଯୋଗ୍ୟ କହିଲ? ମନ୍ତ୍ରୀ ମହା ଆଡ଼ୁଆରେ ପଡ଼ିଲା। କ'ଣ କରିବି, କୋଉ ପୁଅଟିକୁ ରାଜଗାଦି ପାଇଁ ଯୋଗ୍ୟ ବୋଲି କହିବି? ଜଣଙ୍କର ନାଁ କହିଲେ ଆଉ ତିନି ଜଣ ଯାକ ମୋ ପାଇଁ ରାଗ ରଖିବେ। ସେ ସବୁ ଭାବିଛନ୍ତି ଗୋଟେ କଥା ଠିକ କରି ମନ୍ତ୍ରୀ କହିଲା, ମହାରାଜ, ରାଜକୁମାର ମାନଙ୍କୁ ନେଇ କିଛି ଦିନ ବିଦେଶକୁ ନ ଗଲେ କିଏ ଗାଦିରେ ବସିବା ପାଇଁ ଯୋଗ୍ୟ କହିହେବ ନାହିଁ। ବିଦେଶରେ ସେମାନଙ୍କର ଯେମିତି ବୁଦ୍ଧିବୃତ୍ତି କଳନା କରିବାକୁ ସୁବିଧା ହେବ, ସେମିତି ସୁବିଧା ଆମ ଦେଶରେ ହେବ ନାହିଁ। ଏଇ କଥାଟା ରାଜାଙ୍କ ମନକୁ ବେଶ ପାଇଲା। ସେ ରାଜକୁମାରଙ୍କୁ ସାଥିରେ ନେଇ ବିଦେଶକୁ ଯିବା ପାଇଁ ମନ୍ତ୍ରୀଙ୍କୁ ଆଦେଶ ଦେଲେ। ତା ପରଦିନ ମନ୍ତ୍ରୀ ରାଜକୁମାରମାନଙ୍କୁ ନେଇ ବିଦେଶ ଯାତ୍ରାରେ ବାହାରି ପଡ଼ିଲେ। କେତେ ଆଡ଼େ ବୁଲିଲେ, କେତେ ଦେଶ ଦେଖିଲେ, କେତେ ନୂଆ ନୂଆ କଥା ସବୁ ଶିଖିଲେ, ତାର ସୀମା ନାହିଁ। କେତେ ଦିନ ବିତିଗଲା। ଚାଲି ଚାଲି ସେମାନେ ଗୋଟିଏ ମଣ୍ଡପ ପାଖରେ ଯାଇ ପହଞ୍ଚିଲେ। ମଣ୍ଡପ ଭିତରେ ଛୋଟ ଦେଉଳ, ଆଉ ଦେଉଳ ଭିତରେ ମା ବନଦୁର୍ଗା ପୂଜା ପାଉଛନ୍ତି। ଚାରି ଦିଗକୁ ଚାରିଟା ସଡ଼କ। ସେମାନେ ସେଇ ମଣ୍ଡପ ଭିତରେ ରହିଲେ। ଦୁଇ ଚାରି ଦିନ ଗଲାରୁ ମନ୍ତ୍ରୀ ରାଜକୁମାରମାନଙ୍କୁ କହିଲା, ଦେଖ, ମୁଁ ତୁମମାନଙ୍କୁ ନେଇ ବିଦେଶକୁ ଆସିଛି ତୁମମାନଙ୍କର ବୁଦ୍ଧି ବୃତ୍ତି କଣା କରିବେନି। ଆଜି ଯାଇ ତାର ଭିତରେ କିଛି ହେଲାନି। ଏଥର ତୁମେ ଚାରି ଜଣ ଯାକ ଚାରି ଦିଗକୁ ଯାଅ। ଇଏ କ'ଣ ଭଲ କାର୍ଯ୍ୟ କରିପାରୁଛ ଦେଖିବା। ମୁଁ ଏଇଠି ତୁମର ଗୋଟିଏ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବି। ରାଜକୁମାର ମାନେ ହଉ ବୋଲି କହି ଚାରି ଦିଗକୁ ଯାତ୍ରା କଲେ। ବଡ଼ ରାଜକୁମାର ମଳୟ ବସନ୍ତ ଚାଲି ଚାଲି ଗୋଟେ ରାଜ୍ୟ ଯାଇ ପହଞ୍ଚିଲେ। ସେ ଦେଶରେ ସମସ୍ତେ କାନରେ ତୁଳା ମୁଣ୍ଡ ଦେଇଛନ୍ତି। ଏହା ଦେଖି ରାଜକୁମାର ମଳୟ ବସନ୍ତ ବହୁତ ଆଶ୍ଚର୍ଯ୍ୟ ହେଲା। ଆଉ ଗୋଟେ ଲୋକଟିକୁ ପଚାରିଲା। ସେଇ ଲୋକଟି କହିଲା, ଆମ ଦେଶକୁ ଗୋଟିଏ ସିଂହ ଆସିଛି। ସେ ନିତି ଅଧରାତିରେ ଏଇ ବରଗଛ ମୂଳରେ 3ଟା ରଡ଼ି ଦଉଛି। ସେହି ସିଂହର ରଡ଼ି ଯାହା କାନରେ ପଡୁଛି ସେ ମରୁଛି। ସେଥିପାଇଁ ଆମେ ସବୁ କାନରେ ତୁଳା ମୁଣ୍ଡା ଦେଇଛୁ। ଏହା ଶୁଣି ମଳୟ ବସନ୍ତ କହିଲା, କ'ଣ ସିଂହଟିକୁ କେହି ବି ମାରି ପାରୁନାହାନ୍ତି? ଆଲୋ ବାପାଲୁ, ତା ରଡ଼ି ଶୁଣୁ ଶୁଣୁ ଲୋକ ମରି ଯାଉଛନ୍ତି, ଆଉ ପୁଣି ତାକୁ ମାରିବ କିଏ? ଯାହା ହଉ, ମଳୟ ବସନ୍ତ ସେ ସିଂହକୁ ମାରିବ ବୋଲି ମନେ ମନେ ପ୍ରତିଜ୍ଞା କଲା, ଆଉ ସହର ଭିତରକୁ ଗଲାନି। ସହର ମୁଣ୍ଡରେ ଗୋଟିଏ ଦେଉଳ। ସେହି ଦେଉଳରେ ନୀଳକଣ୍ଠେଶ୍ୱର ମହାଦେବ ଥାନ୍ତି। ମଳୟ ବସନ୍ତ ସେହି ଦେଉଳରେ ଖାଇ ପିଇ ଦେଉଳ ପାଖରେ ଥିବା ବରଗଛ ମୂଳରେ ଗୋଟିଏ ଚଉତରା ଉପରେ ଶୋଇପଡ଼ିଲା। ରାତି ହେଲା। ଗୋଟିଏ ମାଳି ବୁଢ଼ାଟିଏ ଦେଉଳ ବାଟ ଦେଇ ଯାଉଥିବା ସମୟରେ ଦେଖିଲା ଗୋଟେ ଅପୂର୍ବ ସୁନ୍ଦର ଯୁବକଟିଏ ଚଉତରା ଉପରେ ଶୋଇଛି। ସେଇ ବୁଢ଼ାର ପରିବାର ସିଂହରଟିରେ ମରିଛନ୍ତି। ସେଥିପାଇଁ ସେ ଭାବିଲା, ଏ ବାଟ ଏଠି କିଏ, ଯିଏ ବି ହଉ ତାକୁ ଘରକୁ ଡାକି ନେବି, ନହେଲେ ସିଂହରଡ଼ରେ ଇଏ ବି ମରିବ। ଏଇଆ ବିଚାରି ବୁଢ଼ାଟି ମଳୟ ବସନ୍ତକୁ ଡାକ ଦେଲା। ତା ଡାକରେ ମଳୟ ବସନ୍ତର ନିଦ ଭାଙ୍ଗିଲା। ସେ ଉଠିକି ବସିଲା। ମାଳି ବୁଢ଼ା କହିଲା, ଆରେ ବାପା, ଏଠି ଶୋଇଛୁ ଯେ, ସିଂହ ଆସିଲେ ଆଉ ପ୍ରାଣ ପାଇବୁଟି? ଆ, ମୋ ଘର ଏଇ ପାଖରେ, ସେଇଠି ରହିବୁ। ଏମିତି କେତେ ପ୍ରକାରରେ ବୁଢ଼ାଟି ତାକୁ ଡାକିଲା, କିନ୍ତୁ ମଳୟ ବସନ୍ତ ତା ଘରକୁ ଯିବାକୁ ମଙ୍ଗିଲା ନାହିଁ। ବୁଢ଼ା ବିଚରା ଡାକି ଡାକି ଥକିଗଲା ଓ ଶେଷରେ ଘରକୁ ଫେରିଗଲା। ମଳୟ ବସନ୍ତ ସିଂହକୁ ମାରିବ ବୋଲି ବରଗଛ ଉପରେ ଜଗି ବସିଲା। ଚାରିଆଡ଼େ ଯେମିତି ସୁନସାନ ହେଇଗଲା, ଠିକ୍ ସେଇ ସମୟରେ ସିଂହ ଆସିଲା। ତାପରେ କ'ଣ ହବ ମଳୟ ବସନ୍ତର? କ'ଣ ସିଂହ ରଡ଼ିରେ ସେ ମରିବ ନା ସିଂହକୁ ମାରିବାରେ ସେ ସଫଳ ହେବ? ଜାଣିବା ଆଗାମୀ ଅଧ୍ୟାୟରେ।